ନମସ୍କାର। 2025 ମସିହା ଏପ୍ରିଲ ମାସ 12 ତାରିଖ ଠାରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଆସନ୍ତୁ ଜାଣିବା, ଏହି ଆୟୁଷ୍ମାନ ଭାରତ ଯୋଜନା ଦ୍ୱାରା ଆପଣ କେତେ ମାତ୍ରାରେ ଉପକୃତ ହେବେ। ଆୟୁଷ୍ମାନ ଭାରତ ଯୋଜନାରେ ତିନି ପ୍ରକାର ଯୋଜନା ଅନ୍ତର୍ଭୁକ୍ତ: ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା। ରାସନ କାର୍ଡ଼ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି ଯୋଜନାର ସୁବିଧା ଉପଲବ୍ଧ କରିପାରିବେ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଲେଖାଏଁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଉପଲବ୍ଧ କରାଇ ଦିଆଯିବ। ଦେଶର 29,000 ଘରୋଇ ଏବଂ ସରକାରୀ ଚିକିତ୍ସାଳୟରେ ଆପଣମାନେ ମାଗଣାରେ ଚିକିତ୍ସା ସୁବିଧା ଉପଲବ୍ଧ କରିପାରିବେ। ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ଏବଂ ପରିବାରର ପ୍ରତ୍ୟେକ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନା ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଉ କାର୍ଯ୍ୟକାରୀ ହେବ ନାହିଁ। ସରକାରଙ୍କ ମତରେ ଆୟୁଷ୍ମାନ ଭାରତ ଯୋଜନା ଗରିବଙ୍କ ସ୍ୱପ୍ନ ପୂରଣ କରୁଥିବା ବେଳେ ବିରୋଧୀଙ୍କ ମତରେ ଏହି ଯୋଜନା ଦ୍ୱାରା ସ୍ୱାସ୍ଥ୍ୟ ସେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ସୁବିଧାରେ ଉପଲବ୍ଧ ହେବ ନାହିଁ। ତେବେ ଆୟୁଷ୍ମାନ ଭାରତ ଯୋଜନା ଉପରେ ଆପଣମାନଙ୍କର ମତାମତ କ'ଣ, ଏହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।